Hi guys, welcome back to my channel. ୟୁଟ୍ୟୁବର ନ୍ୟୁ ନିୟମ ଯେଉଁ ଆସିଛି, ସେଥିପାଇଁ ସମସ୍ତଙ୍କର ମୁଣ୍ଡ ବିନ୍ଧାର କାରଣ ହେଇଛି। କାରଣ ୟୁଟ୍ୟୁବ ଏବେ ଯେଉଁ ଅପ୍ ଟୁ ଡେଟ୍ ଆଣିଛି, ସମସ୍ତେ ଆଉ ଭାବି ପାରୁନାହାନ୍ତି ୟୁଟ୍ୟୁବର ହେଇପାରିବେ ବୋଲି। ଏହା କଷ୍ଟକର ବ୍ୟାପାର ହୋଇଯାଇଛି ବୋଲି ସମସ୍ତେ ଚିନ୍ତା କରୁଛନ୍ତି। ବାସ୍ତବରେ ପୂର୍ବରୁ ଯେଉଁ ୱାଚ୍ ଟାଇମ୍ ଏବଂ ସବସ୍କ୍ରାଇବର ଥିଲେ, ତାହା ପରିବର୍ତ୍ତନ ଆସିଛି। ଏହି ଅପ୍ ଟୁ ଡେଟ୍ ଲାଗୁ ହବ 2027 ଜାନୁଆରୀ 1ରୁ। ତେଣୁ ତା ପୂର୍ବରୁ ଯେଉଁମାନଙ୍କର ମନିଟାଇଜ ହେଇଯାଇଛି ତ ଭଲ। ଯେଉଁମାନଙ୍କର ମନିଟାଇଜ ହେଇନି, ଯେଉଁମାନେ ନୂଆ ନୂଆ କରି ଚ୍ୟାନେଲ ଖୋଲିଛନ୍ତି ଏବଂ କିଛି ଦିନ ହେଲା ଲାଗିଛନ୍ତି, କିନ୍ତୁ ସେମାନଙ୍କର ମନିଟାଇଜ ହୋଇପାରିନି, ସେମାନେ ଚେଷ୍ଟା କରନ୍ତୁ ଏହି 2027 ମସିହା ପୂର୍ବରୁ ଯେପରି ସେମାନେ ଏହି ଚ୍ୟାନେଲକୁ ମନିଟାଇଜ କରିପାରିବେ, ନିଜର ଚ୍ୟାନେଲକୁ କିପରି ମନିଟାଇଜ କରିପାରିବେ। କାରଣ ୟୁଟ୍ୟୁବ ଯେଉଁ ନ୍ୟୁ ଅପ୍ ଟୁ ଡେଟ୍ ଆଣିଛି, ସମସ୍ତଙ୍କର ମୁଣ୍ଡ ବିନ୍ଧାର କାରଣ ହେଇଛି। ସେ ଅପ୍ ଟୁ ଡେଟ୍ ହେଲା 1000 ସବସ୍କ୍ରାଇବର ରହିବ, କିନ୍ତୁ 4000 ଥିଲା ଆମର ୱାଚ୍ ଟାଇମ୍, କିନ୍ତୁ ଏହା 8000 ହୋଇଯାଇଛି ୱାଚ୍ ଟାଇମ୍। ସର୍ଟସ ପାଇଁ ଥିଲା 10 ମିଲିୟନ ଭ୍ୟୁ। ବର୍ତ୍ତମାନ ଏହାକୁ ୟୁଟ୍ୟୁବ ଯେଉଁ ନ୍ୟୁ ଅପ୍ ଟୁ ଡେଟ୍ ଆଣିଛି, ସେଥିରେ ଏହାକୁ 20 ମିଲିୟନ ଭ୍ୟୁ ହେଇଯାଇଛି। ତେଣୁ ଏହା ବହୁ କଷ୍ଟକର ବ୍ୟାପାର ହୋଇପଡ଼ିଛି। ତେଣୁ ସମସ୍ତଙ୍କ ମୁଣ୍ଡ ବିନ୍ଧାର କାରଣ ହେଇଛି ଯେ ବର୍ତ୍ତମାନ ଯାହା ଥିଲା ଯେ 1000 ସବସ୍କ୍ରାଇବର ଏବଂ 4000 ୱାଚ୍ ଟାଇମ୍, ତାହା ପରିବର୍ତ୍ତନ ଘଟିଛି ଏବଂ ସର୍ଟସ ପାଇଁ ଥିଲା 10 ମିଲିୟନ ଭ୍ୟୁ, କିନ୍ତୁ ଏହା ପରିବର୍ତ୍ତନ ହେଇ ଆସୁଛି। 2027ରେ ଏହାକୁ ବଡ଼ ଧରଣର ପରିବର୍ତ୍ତନ ଆସୁଛି, ଯାହାକି 4000 ୱାଚ୍ ଟାଇମ୍ ପରିବର୍ତ୍ତେ 8000 ଘଣ୍ଟା ୱାଚ୍ ଟାଇମ୍ ଏବଂ ସବସ୍କ୍ରାଇବର ସେଇ 1000 ରହିବେ। ସର୍ଟସ ପାଇଁ ସେହିପରି 10 ମିଲିୟନ ଭ୍ୟୁ ପରିବର୍ତ୍ତେ 20 ମିଲିୟନ ଭ୍ୟୁ ଆଣିବାକୁ ହେବ, ତାହେଲେ ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇପାରିବ। ତେଣୁ ଯେଉଁମାନେ ନୂଆକରି ବର୍ତ୍ତମାନ ସୁଦ୍ଧା ଖୋଲିଛନ୍ତି ଚ୍ୟାନେଲ ବା କରିବାକୁ ଚାହୁଁଛନ୍ତି ଚ୍ୟାନେଲ, କରିନିଅନ୍ତୁ ଏବଂ 6 ମାସ ରହିଛି ଏହା ଏହି ନିୟମ ଲାଗୁ ହେବା ପାଇଁ। ତା ପୂର୍ବରୁ ଆପଣ ଚେଷ୍ଟା କରନ୍ତୁ ଆପଣ ଚ୍ୟାନେଲକୁ ମନିଟାଇଜ କରିନେବା ପାଇଁ। ତେଣୁ ଚେଷ୍ଟା କରନ୍ତୁ ଏବଂ ୟୁଟ୍ୟୁବରେ କନସିଷ୍ଟେନ୍ସି ବନେଇ ରଖନ୍ତୁ ଏବଂ ଆପଣଙ୍କ ଯେଉଁ ଯେଉଁ ଟାଇମରେ ଆପଣ ସର୍ଟସ ବା ଲଙ୍ଗ ଭିଡ଼ିଓ ପକାଉଛନ୍ତି, ତାହାକୁ ଜାରି ରଖନ୍ତୁ। କାହିଁକି ନା ଯେଉଁ ନ୍ୟୁ ଅପ୍ ଟୁ ଡେଟ୍ ଆସିବା ପୂର୍ବରୁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ଚ୍ୟାନେଲକୁ କିପରି ମନିଟାଇଜ କରିନେବେ। ତେଣୁ ଆପଣ ଦେଖି ନିଅନ୍ତୁ ଆପଣଙ୍କର ଅଡିଏନ୍ସ ମାନେ କେତେବେଳେ ଆକ୍ଟିଭ ରହୁଛନ୍ତି, ସେଇ ଅନୁସାରେ ଆପଣ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ କରନ୍ତୁ। ସେହିପରି ଆପଣଙ୍କର ସର୍ଟସ ବି ମଧ୍ୟ ଆପଣଙ୍କର ଅଡିଏନ୍ସ ମାନେ ଯେତେବେଳେ ଆକ୍ଟିଭ ରହୁଛନ୍ତି ପକାନ୍ତୁ ଏବଂ କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ଚେଷ୍ଟା କରନ୍ତୁ। ଭଲ କଣ୍ଟେଣ୍ଟ କଲେ କିପରି ଭ୍ୟୁ ଆସିବ, ଆପଣଙ୍କର ଚ୍ୟାନେଲ ଗ୍ରୋ କରିବ। ଏବଂ କଣ୍ଟେଣ୍ଟ ପାଇଁ ଆପଣ ମଧ୍ୟ କଣ୍ଟେଣ୍ଟରେ ଯାଇକରି ୟୁଟ୍ୟୁବ ଷ୍ଟୁଡିଓ ଯାଆନ୍ତୁ, କଣ୍ଟେଣ୍ଟରେ ଦେଖନ୍ତୁ ଆପଣଙ୍କୁ କ'ଣ ୟୁଟ୍ୟୁବ ସଜେଷ୍ଟ କରୁଛି, ସେଇ ଅନୁସାରେ ଆପଣ ଭିଡ଼ିଓ ଏବଂ ସର୍ଟସ ୟୁଟ୍ୟୁବରେ ଅପଲୋଡ କରନ୍ତୁ। ସେହିପରି ଆପଣଙ୍କର ଅଡିଏନ୍ସ କେଉଁ କେଉଁ ଟାଇମରେ ଆକ୍ଟିଭ ରହୁଛନ୍ତି, ତାହାକୁ ଚାହିଁ ଆପଣ ଭିଡ଼ିଓ ଅପଲୋଡ କରନ୍ତୁ। ୟୁଟ୍ୟୁବର ଏ ନ୍ୟୁ ଅପ୍ ଟୁ ଡେଟ୍ ସମସ୍ତଙ୍କର ମୁଣ୍ଡ ବିନ୍ଧାର କାରଣ ହେଇଛି। ତେଣୁ 2027 ବେଳକୁ ଏହା ଯେଉଁ ପରିବର୍ତ୍ତନ ଆଣୁଛି, ତାହା ସମସ୍ତେ ଅସ୍ୱସ୍ତିକର ବୋଧ କରୁଛନ୍ତି। ତେଣୁ ସେଥିପାଇଁ ଆପଣଙ୍କ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ମନିଟାଇଜ ହୋଇନି, ତାହେଲେ ଆପଣ ଏହି 6 ମାସ ଭିତରେ ଚେଷ୍ଟା କରନ୍ତୁ ଆପଣଙ୍କର ଚ୍ୟାନେଲକୁ କିପରି ମନିଟାଇଜ କରିନେବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତଥାପି ୟୁଟ୍ୟୁବ ବିଷୟରେ କ'ଣ କ'ଣ ଆଉ ଜାଣିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚୟ ଏଥିରେ କମେଣ୍ଟ କରିପାରିବେ। ମୋର ଦୁଇଟି ଚ୍ୟାନେଲ ଅଛି। ପ୍ରଥମ ଚ୍ୟାନେଲଟି ମୋର ମନିଟାଇଜ ହେଇସାରିଛି। ଏ ଚ୍ୟାନେଲ ଏପର୍ଯ୍ୟନ୍ତ ମନିଟାଇଜ ହେଇନି। ତେଣୁ ମୁଁ ବି ଚେଷ୍ଟା କରୁଛି କିପରି ମୋର 2027 ପୂର୍ବରୁ ଏହି ଚ୍ୟାନେଲକୁ ମନିଟାଇଜ କରିନେବି। ଏହି ଚ୍ୟାନେଲଟି ମୋର ପୂଜା ପାଇଁ ମୁଁ କିଛି ଭିଡ଼ିଓ ଅପଲୋଡ କରିଥିଲି, କିନ୍ତୁ ଦେଖିଲି ପୂଜା ପାଇଁ ମୋର ଚ୍ୟାନେଲଟି ଯେଉଁଠିକି ୱାଓ ଆଇଡ଼ିଆ 52 56 ଅଛି, ସେଠିକି ଆପଣ ଯାଇକରି ୱାଚ୍ କରିପାରିବେ, ଯାହାକି ପୂଜା ସମ୍ବନ୍ଧୀୟ, ଓଷା ଉପାସ ବ୍ରତ ଏଇ ସମ୍ବନ୍ଧୀୟ ମୋର ଭିଡ଼ିଓ ସବୁବେଳେ ସେଥିରେ ଅପଲୋଡ ହେଉଛି ଏବଂ ସର୍ଟସ ମଧ୍ୟ ଭକ୍ତି ପାଇଁ ଅପଲୋଡ ହେଉଛି। ଆପଣମାନେ ଚାହିଁଲେ ମୋର ପ୍ରଥମ ଚ୍ୟାନେଲଟିକୁ ଯାଇ ଆପଣମାନେ ମୋର ସମସ୍ତ ଭିଡ଼ିଓ ଦେଖିପାରିବେ। ଏଇ ଚ୍ୟାନେଲଟି ମୁଁ କରିଛି କେବଳ ଟେକ୍ ଚ୍ୟାନେଲ ପାଇଁ, ଯାହାକି ୟୁଟ୍ୟୁବ ସମ୍ବନ୍ଧୀୟ ଯାହା କିଛି ଅପ୍ ଟୁ ଡେଟ୍ ଆସିବ ବା ନ୍ୟୁ ଅପ୍ ଟୁ ଡେଟ୍ ଆସିବ, ତାହା ମୋର ଦର୍ଶକମାନଙ୍କ ସାମ୍ନାରେ ମୁଁ ଉପସ୍ଥାପନା କରିବା ପାଇଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଯଦି ୟୁଟ୍ୟୁବର କିଛି ନୂଆ ଅପଡେଟ୍ ଆସେ, ତାହେଲେ ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରି ଏହି ଚ୍ୟାନେଲରେ ଅପଲୋଡ୍ କରିବି। ଜୟ ଜଗନ୍ନାଥ।